ନମସ୍କାର ଦର୍ଶକ ବନ୍ଧୁ, ଏଇଟା ମୋ ଚ୍ୟାନେଲର ଫାଷ୍ଟ ବ୍ଲଗ୍। ତ ଆଜି ମୋ କିଆରୀରେ ଶାଗ ଖାଇଲା ଭଳିଆ ହେଇଯାଇଥିଲା, କିନ୍ତୁ ବହୁତ ଅଳ୍ପ ଛୋଟ ଛୋଟ ଗଛ ହେଇଥିଲା, ଆହୁରି ବଡ଼ ବଡ଼ ହେଇଥାନ୍ତା। ଲଗାତାର 4 ଦିନ ହେଲା ବର୍ଷା ହେଇକି ଗଛ ଗୁଡ଼ା ସବୁ ମୋର ନଷ୍ଟ ହେଇଗଲାଣି। ବର୍ଷା ଯେଉଁ ଜୋରିଆ ହେଉଛି, ଗଛ ଗୁଡ଼ା ମୂଳ ହେଲେ ପଚିଗଲାଣି ନା, ଆଉ ରଖିଲେ ଲାଭ କ'ଣ ଅଛି? ବଡ଼ ହେବନି, ମୂଳ ଶୋଇଗଲାଣି ନା। ତ ସେଥିଲାଗି ମୁଁ କହିଲି ଶାଗ ଯାହା ବି ହେଇଛି, ଯେତିକି ହେଇଥାଉ ପଛେ ତୋଳି ନେବି। ଆଉ ସ୍ୱାମୀ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆସିଲେ ହୁଏତ ତାଙ୍କ ପାଟି କରିବି, କ'ଣ କରିବେ ଦେଖିବା। ପାଟି କଲେ ବି କ'ଣ କରିବି? ହେଲେ ଶାଗ ତ ନଷ୍ଟ ହେଇଛି। ଭେଣ୍ଡି ଗଛ ତା ଭିତରେ ଲଗେଇଥିଲି, ମଞ୍ଜି ପୋତିଥିଲି, ଗଛ ହେଇଥିଲା, ହେଲେ ସିଏ ବି ନଷ୍ଟ ହେଇଯାଇଛି। ଶାଗ ମୂଳ ପଚିଯାଇଛି, ଭେଣ୍ଡି ମୂଳ ବି ପଚିଯାଇଛି। ଭେଣ୍ଡି ଗଛ ଟୋଟାଲି ଆଉ ନାହିଁ ତା ଭିତରେ। ଏଇଥିଲାଗି ଦେଖୁନାହାନ୍ତି, ଶାଗ ଗୁଡ଼ା କେମିତି ହେଲେ ଶୋଇ ପଡ଼ିଛି। ସେମିତି ଏମିତି ତୋଳି ଦେଉଛି ଆଉ, ଛୋଟ ହଉ ପଛେ। ଏଇଟା ଟିକେ ବଡ଼ ବଡ଼ ହେଇଛି। ଆ ଭିତରେ ବି ଭେଣ୍ଡି ଗଛ ଛୋଟ ଛୋଟ ଅଛି, ତ ଏଇଥିଲାଗି ମୂଳ ଟିକେ ଟିକେ ଫାଙ୍କା କରିଦେଉଛି, ହୁଏତ ଏଇ ଗଛ ଗୁଡ଼ା ବଞ୍ଚିଯିବ। ବହୁତ କଷ୍ଟ କରିକି ଲଗେଇଥିଲି, ହେଲେ ମନ ଦୁଃଖ ହେଉଛି। ବର୍ଷା ହେଇକି ପୁରା ନଷ୍ଟ କରିଦେଲା। 4 ଦିନ 5 ଦିନ ହେଲାଣି ଏତେ ବର୍ଷା ହେଉଛି। ଆଜି ଟିକେ ଖରା ପାଗ ଦେଇଛି, ହେଲେ ବର୍ଷା ଟିକେ ଟିକେ ଉଠଉଛି। ଭେଣ୍ଡି ଗଛ ନାହିଁ, ଏଠି ବି ନାହିଁ, ନଷ୍ଟ ହେଇଯାଇଛି। ଏଠୁ ଏତିକି ଶାଗ ତୋଳିଲେଣି। ହଉ, ଠିକ୍ ଅଛି, ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେତେ ଆଉ ଏତିକି ରହିଲା। ଇଏ ଆଉ 3-4 ଦିନରେ ଆକୁ ବି ନେଇଯିବି। ଲାଷ୍ଟକୁ ଏତିକି ଶାଗ ମୁଁ ତୋଳିଲି, ବିନା ସାର ଭଲ ଶାଗ ହେଇ